କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କୁଲତାଜୋର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବ୍ଲକ କଂଗ୍ରେସ ଦ୍ୱାରା ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ସ୍ଥାପନ ପାଇଁ ଆରମ୍ଭ ହୋଇଥିବା ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ବାର୍ତ୍ତା ପହଞ୍ଚାଇବା ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମ କୁଲତାଜୋର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନୀତି ଆଦର୍ଶକୁ ନେଇ ଜନସାଧାରଣଙ୍କୁ ସଚେତନତା କରାଇବା ସହ ବିଜେଡି ଓ ବିଜେପିର ମହାଦୁର୍ନୀତି, ଗରିବ ମାରଣ ନୀତି ଓ ସମସ୍ତ ସାଧାରଣ ଜନତାଙ୍କୁ କିଭଳି ଭାବେ ଶୋଷଣ କରୁଛନ୍ତି, ସେହି ବାର୍ତ୍ତା ନେଇ ସଚେତନତା କରାଯାଇଥିଲା। ବ୍ଲକ କଂଗ୍ରେସ ଉପସଭାପତି ଗୋପ ରଣାଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହ ବହୁ କଂଗ୍ରେସ କର୍ମୀ ସାମିଲ ହୋଇ କୁଲତାଜୋର, ଛପରା, ଗିଧାମାଳ, ଟପନା, ଫାସେଡ, ବରପଦର, କେଉଟିପାଲି, ଦେଭଳି, ନୂଆପଲ୍ଲୀ ଆଦି ଗ୍ରାମ ବୁଲି ଶେଷରେ କୁଲତାଜୋର ଖେଳପଡ଼ିଆରେ କଂଗ୍ରେସ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବକିଶୋର ମିଶ୍ର, ଏଆଇସିସି ସଦସ୍ୟ ବିସ୍ମୟ ମହାପାତ୍ର, ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକ, ଉପସଭାପତି ଗପୁ ରଣା, ମଦନ ହରିପାଲ, ଚୈତନ୍ୟ ରାଣା, ବରିଷ୍ଠ ନେତା ଗୁଛେଇ ବାରିକ, ବ୍ଲକ ସମ୍ପାଦକ ଉଗ୍ରେସନ ପଟ୍ଟନାୟକ ଉପସ୍ଥିତ ରହି 23 ବର୍ଷର ବିଜେଡି ଶାସନ ଓ 10 ବର୍ଷର ବିଜେପି କେନ୍ଦ୍ର ସରକାରଙ୍କ ଉପରେ ଭୀଷଣ ଗର୍ଜିଥିଲେ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏଥିରେ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଥିଲେ। ସଭାରେ ବିଶ୍ୱାମିତ୍ର ପାଢ଼ୀ, ନିତ୍ୟାନନ୍ଦ କର୍ମୀ, ସୁନାଧର ପଟେଲ, ସୁରେନ୍ଦ୍ର ରଣା ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଶେଷରେ କେଶବ କ୍ଷତି ଧନ୍ୟବାଦ ଦେଇଥିଲେ।